ଦର୍ଶକ ବନ୍ଧୁ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ବର୍ତ୍ତମାନ ଯେ ଗୀତଟା ଗାଇବାର ଲାଗି ଯାଉଛେ, ଏଇ ଗୀତଟା ଆମର ଶ୍ରୀରାମଙ୍କ ନବଯାତ୍ରା ବୈଦେଶିକ ବିଲାସରୁ ଆସିଛି। ଆପଣ ମାନଙ୍କୁ ଯଦି ପସନ୍ଦ ଲାଗବା ତାହେଲେ ଆପଣ ମାନେ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବିଷ୍ଣୁ ପଦ ଇକାର ଭେଦ ସବଦ ତରଣୀର ଗତାଗତ ତହି ଉଚିତ ବିଚାର ଦଶେଷାମନ୍ଦ ମତରେ ଦାସ ସେବିତ ଢାକନ ଶୁଣନ୍ତେ ରଘୁ ନାଥ କଥିତ ବିଷଧର ପ୍ରାୟ ତୁହିଁ ବେଳେ ନେତ୍ର ଡାଲି ଶୁଣ ଉଦାର ଲୋହି ବଧିର ନୁହୀର ବୋଇଲା କହିଦି ବର ଶୁଣିଲିଣି ପଥରେ ପଥର ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଲା ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇଲ ଦେବୀ ପାଦ ନ ଧୋଇ ନାମ ବଢ଼ାଇ ଦେଲେ ବୟର ଭାବଗ୍ରାହୀ ରଘୁବୀର ପୟରେ ଚାଳିତ କରି ବସନେ ପୋଛି ବ୍ରହ୍ମାରେ ଭୂତ ଯେ ପଦ ଲୋହିଛି ଶିବ ବିଷାଦ ନ ପାଇ ଚରଣାମୃତ ପାନ ହୋଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱପତି ତପାବନ ନାମ ରହିଲା ବିଜ୍ଞାନୀ କୈବର୍ତ୍ତ